ପାର୍ବଣକୁ ଆଖି ଆଗରେ ରଖିକି ଯେଉଁ ପୂର୍ବରୁ ମଧ୍ୟ ଯେଉଁଟା ଘୋଷଣା କରାଯାଇଥିଲା ରାଜ୍ୟ ସରକାରଙ୍କ ପାଖରୁ, ଯେଉଁ ଅକ୍ଟୋବର 11ରୁ ଅକ୍ଟୋବର 20 ତାରିଖ ଯାଏଁ ରାତି 8ଟାରୁ ସକାଳ 5ଟା ଯାଏଁ ଯେଉଁ ନାଇଟ୍ କର୍ଫ୍ୟୁ ଜାରି କରାଯିବ, ବିଶେଷ କରି ଟ୍ୱିନ୍ ସିଟିରେ କଟକ ଏବଂ ଭୁବନେଶ୍ୱରରେ ଯେଉଁ ପାର୍ବଣର ମାହୋଲକୁ ଆଖିରେ ରଖି ଏଇ ଯେଉଁ ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି। ଆଜି ମଧ୍ୟ ଭୁବନେଶ୍ୱରରେ କିଛି ସମୟ ପୂର୍ବରୁ ମଧ୍ୟ କମିଶନରେଟ୍ ପୋଲିସର ଗୋଟିଏ ଟିମ୍ ବାହାରିଥିଲା, ଯାହାକି ମାଷ୍ଟର କ୍ୟାଣ୍ଟିନ୍ ଛକରୁ ବାହାରିଥିଲେ ଏବଂ ତା ସହିତ ବିଭିନ୍ନ ଛକକୁ ମଧ୍ୟ ସେମାନେ ପରିଭ୍ରମଣ କରିଥିଲେ ଏବଂ ଯେଉଁ ସବୁ ଦୋକାନ ଗୁଡ଼ିକ ରାସ୍ତା କଡ଼ର ଯେଉଁ ଦୋକାନ ଗୁଡ଼ିକ ଥିଲା ସେମାନଙ୍କୁ ପହଞ୍ଚିକି ସେମାନଙ୍କୁ 8ଟା ପୂର୍ବରୁ ବନ୍ଦ କରିବାକୁ କୁହାଯାଉଥିଲା ଏବଂ ଡାକବାଜି ଯନ୍ତ୍ର ମାଧ୍ୟମରେ ପ୍ରଚାର କରାଯାଉଥିଲା। ଗୋଟିଏ କଥା କୁହାଯାଉଥିଲା ଯେ ଲୋକମାନଙ୍କୁ ସଚେତନ ହେବା ପାଇଁ, ତା ସହିତ ରାଜ୍ୟ ସରକାରଙ୍କ ଯେଉଁ ନିୟମ ରହିଛି 8ଟା ପୂର୍ବରୁ ସମସ୍ତ ଦୋକାନ ବନ୍ଦ କରିବା ପାଇଁ ଏବଂ ସେଗୁଡ଼ିକ ପାର୍ବଣ ମାହୋଲକୁ ରଖି ସେସବୁ ଯାହା ବି ନିୟମ ରହିଛି ସେଗୁଡ଼ିକୁ ପାଳନ କରିବା ପାଇଁ, ତେଣୁ ସେଇଆକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସେଗୁଡ଼ିକୁ ମଧ୍ୟ ପାଳନ କରିବାକୁ କୁହାଯାଇଥିଲା। ତା ସହିତ ଯେଉଁମାନେ ନିୟମ ଉଲ୍ଲଙ୍ଘନ କରିବେ ଏବଂ ଯେଉଁଟାକି ରାଜ୍ୟ ସରକାରଙ୍କ ଗାଇଡ଼ଲାଇନ୍ ଯାହା ରହିଛି ସେଗୁଡ଼ିକ ପାଳନ ନ କରିବେ ତାଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଡିସିପି ମଧ୍ୟ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ମଧ୍ୟ ଭୁବନେଶ୍ୱରର ଗୋଟେ ଛକରେ ଆମେ ଅଛୁ ଏବଂ ଦେଖିପାରୁଥିବେ ପୋଲିସର କୋଭଳି ଭାବେ ପେଟ୍ରୋଲିଂ ଚାଲିଛି। ବିଶେଷ ଭାବେ କହିବାକୁ ଗଲେ ପାର୍ବଣର ମାହୋଲ ରହିଛି ଏବଂ ପାର୍ବଣର ଯେଉଁ ରହିଛି ବିଭିନ୍ନ ପୂଜା ମଣ୍ଡପ ଗୁଡ଼ିକ ରହିଛି, ପୂଜା ମଣ୍ଡପରେ ଯେଉଁ କିଛି ଜଣ ଲୋକଙ୍କୁ ଯେଉଁଟାକି ପରମିଶନ ଅଛି ସେମାନେ ଯାଇକି ପୂଜା ମଣ୍ଡପରେ ରହିପାରିବେ ଏବଂ ଯେଉଁମାନେ କି ପୂଜାରେ ମଧ୍ୟ ଯୋଗଦାନ କରିପାରିବେ, ଯେଉଁମାନେ କି ମଣ୍ଡପର କର୍ମକର୍ତ୍ତାମାନେ ସେମାନେ କେବଳ ତାଙ୍କର ପାସ୍ ଦେଖିକି ସେମାନେ ମଧ୍ୟ ଯାଇକି ପୂଜା କାର୍ଯ୍ୟରେ ଯୋଗଦାନ କରିପାରିବେ, ବାକି ଅନ୍ୟ କାହାକୁ ମଧ୍ୟ। ସମସ୍ତଙ୍କ ପାଇଁ ନୂଆ ନିୟମ ଲାଗୁ ହୋଇଛି ବା ପାର୍ବଣକୁ ଆଖି ଆଗରେ ରଖି ଏଭଳି ନୂଆ ନିୟମ ଜାରି କରାଯାଇଛି ଟ୍ୱିନ୍ ସିଟି ପାଇଁ।